ଆମେ ଭଗବାନଙ୍କୁ ମୁଣ୍ଡିଆ ମାରିଥାଉ, କିନ୍ତୁ ଭଗବାନ କାହାକୁ ମୁଣ୍ଡିଆ ମାରିଥାନ୍ତି? ଭଗବାନ 6 ଜଣଙ୍କୁ ମୁଣ୍ଡିଆ ମାରିଥାନ୍ତି। ପ୍ରଥମ ଜଣକ ହେଲେ ବେଦବିତ୍ ବ୍ରାହ୍ମଣ, ଯିଏ ବେଦ ଉପନିଷେଧରେ ପାରଙ୍ଗମ ଥିବେ। ଦ୍ୱିତୀୟ ହୋଇଥାଏ ପ୍ରତିବ୍ରତା ନାରୀ, ଯିଏକି ଏକ ପ୍ରତିର ବ୍ରତ ପାଳନ କରିଥାଏ, ତା ଜୀବନ କାଳ ଭିତରେ ଜଣକୁ ହିଁ ସ୍ୱାମୀ ମାନିଥାଏ। ତୃତୀୟ ହେଉଛି ଅନ୍ନଦାତା, ଯିଏ ଦୁଃଖୀ ରକ୍ଷୀ ଭୋକିଲା ଲୋକଙ୍କୁ ଖାଦ୍ୟ ଦାନ କରିଥାଏ ବା ଭୋଜନ ଦାନ କରିଥାଏ। ଚତୁର୍ଥଟି ହେଉଛି ହଜାରେ ପୂର୍ଣ୍ଣିମା ଦର୍ଶନ ବା ହଜାରେ ପୂର୍ଣ୍ଣିମାରେ ଯେ ଚାନ୍ଦକୁ ବା ଚନ୍ଦ୍ରକୁ ଦର୍ଶନ କରିଥାଏ। ପଞ୍ଚମଟି ହେଉଛି 30 ଉପବାସ, ଯିଏ ବର୍ଷଯାକ ଭିତରେ 30ଟି ଉପବାସ କରିଥାଏ। ହେଉଛି ଷଡ଼ ଜୟନ୍ତୀ ବା 6ଟା ଜୟନ୍ତୀ। ପ୍ରଥମଟି ହେଲା ଶିବରାତ୍ରି, ଯାହା ଜାଗର କୁହାଯାଏ। ଦ୍ୱିତୀୟ ରାମନବମୀ ବା ରାମଚନ୍ଦ୍ରଙ୍କ ଜନ୍ମଦିନ। ତୃତୀୟ ଶ୍ରୀକୃଷ୍ଣ ଜନ୍ମ ବା ଜନ୍ମାଷ୍ଟମୀ। ଚତୁର୍ଥ ନୃସିଂହ ଜନ୍ମ। ପଞ୍ଚମ ବାମନ ଜନ୍ମ। ଷଷ୍ଠ ଦୁର୍ଗାଷ୍ଟମୀ।